ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ବନେଇଲି ମୁଁ କଷି ନାଉ ବୁଟ ଡାଲିରେ ମେଞ୍ଚି ମେଞ୍ଚି। ଫାଷ୍ଟ କଷି ନାଉକୁ କାଟି ଦେଇଥିଲି, ବୁଟ ଡାଲି ଭେଦେଇ ରଖିଥିଲି। ତାକୁ ଟିକେ ହଳଦୀ ଲୁଣ ଦେଇକି ପ୍ରେସରରେ 2ଟା ସିଟି ମାରିଦେଲି। ଏଇ ଯେଉଁ ପେଷ୍ଟ ଅଛି, ଟମାଟୋ ଆଉ ପାଚିଲା ଲଙ୍କା, ମାନେ ଶୁଖିଲା ଲଙ୍କାର ପେଷ୍ଟ, କିଛି ନାହିଁ। କଡ଼ାରେ ଅଳ୍ପ ଟିକେ ତେଲ ଆଉ ଗୋଟା ଜିରା, ଭୁସୁଙ୍ଗା ପତ୍ର, ଦର କୁଟା ହେଇଥିବା ଅଦା ରସୁଣର ଗୁଣ୍ଡ। ଦେଖନ୍ତୁ, ଏଇଟା ଦର ଦର କୁଟା ହେଇଛି। ତାପରେ ପିଆଜ, ବାସ୍। ତାକୁ ଫ୍ରାଏ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଏଇ ଯେଉଁ ପେଷ୍ଟ ହେଇକି ଅଛି, ଟମାଟୋ ଆଉ ଶୁଖିଲା ଲଙ୍କା, ତାପରେ ଟିକେ ଫ୍ରାଏ ହେଇଗଲା ପରେ ତାକୁ ଛାଡ଼ିଦେବେ, ବାସ୍। ଆମର ତ କଟା ଟମାଟୋ ପଡ଼ିଥିଲେ ଲୁଣ ଦେଇକି ସିଝିବାକୁ ଛଡ଼ା ଦେଇଥାନ୍ତା। ଯେହେତୁ ଆମର ଗ୍ରାଇଣ୍ଡିଙ୍ଗ କରାହେଇଛି, ସେମ୍ ଜିନିଷ, ଲୁଣ, ହଳଦୀ, ମସଲା, ସବୁ ପ୍ରକାର ଭେରାଇଟି ମସଲା, ଗରମ ମସଲା ଯାହା ଅଛି ସବୁ ପକାଇକି ମୁଁ ଢାଙ୍କୁଡ଼ି ଦେଇଦେଲି। କାହିଁକିନା ମସଲା ଯେତେବେଳେ ହେଇ ଆସେ, ସେତେବେଳେ ତେଲ ଛାଡ଼ିଯିବ। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି, ପୁରା ତେଲ ଛାଡ଼ି ଦେଇଥିଲା। ତାପରେ ନାଉ ଆଉ ଆମର ଯେଉଁ ଡାଲି ସିଝା ହେଇକି ଥିଲା, ତାକୁ ମୁଁ ଛାଡ଼ିଦେଲି। ପାଣିଟା ଦେଖନ୍ତୁ କେତେ ଅଛି। ତାକୁ ଟୋଟାଲ୍ ଡାଙ୍ଗେଇ ସାରିଲା ପରେ, ସବୁ ମିକ୍ସ ହେଇଗଲା ପରେ ମସଲା ସହିତ ପରିବାକୁ, ତାପରେ ମୁଁ ଢାଙ୍କୁଡ଼ି ଦେଇଥିଲି। ସେ ବୁଟୁ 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 ହେଉଛି, ଦେଖୁଛନ୍ତି କେମିତି? ଯେତେବେଳେ ପାଣିଟା ମରି ଆସେ, ସେତେବେଳେ ଏଇଟା ଶୁଖ ଶୁଖ ହେଇଯିବ। ବାସ୍, ହେଇଗଲା ଆମର କଷି ନାଉ ବୁଟ ଡାଲିରେ ମେଞ୍ଚି ମେଞ୍ଚି। ଦେଖିବାକୁ ଯେମିତି କଲରଫୁଲ୍ ହେଇଥିଲା, ଖାଇବାକୁ ସେମିତି ଟେଷ୍ଟି ହେଇଥିଲା।